ଆଜି ଆମେ ଆଲୋଚନା କରିବା ପ୍ୟାରୋଡି ସଙ୍ଗ, ଯାହାକୁ ଇଂରାଜୀରେ କୁହାଯାଏ ପ୍ୟାରୋଡି ସଙ୍ଗ, ଆମେ ତାକୁ ଓଡ଼ିଆରେ ହିଁ କହୁଛୁ ଲାଳିକା। ଓଡ଼ିଆ ସାହିତ୍ୟରେ ଏହି ଲାଳିକା ଅତ୍ୟନ୍ତ ଜନପ୍ରିୟ। ନିଶ୍ଚିତ ଭାବରେ ଏହା ଆଧୁନିକ ସାହିତ୍ୟରେ ବିଶେଷ କରି ପ୍ରଭାବ ବିସ୍ତାର କରିଛି ଏବଂ କୌଣସି ଏକ ପ୍ରସିଦ୍ଧ ରଚନାକୁ ଅନୁକରଣ କରି ବା ଅନୁକରଣ ଆମେ ଯାହାକୁ କହୁଛୁ, କୌଣସି ପ୍ରସିଦ୍ଧ ରଚନାକୁ ଅନୁକରଣ କରି ଏବଂ ସେହି ରୀତିରେ ଏକ ବ୍ୟଙ୍ଗୋକ୍ତି ଛଳରେ ବକ୍ରୋକ୍ତି ଛଳରେ ଏ ଯେଉଁ ରଚନା ସମୂହ ରଚନା କରାଯାଏ ଏବଂ ଏହା ଅତ୍ୟନ୍ତ ଜନପ୍ରିୟ। କୌଣସି ପ୍ରସିଦ୍ଧ ରଚନାର ବ୍ୟଙ୍ଗାତ୍ମକ ଅନୁକରଣକୁ ଆମେ ଲାଳିକା ବୋଲି କହୁ, ଏହାକୁ ଅନୁକରଣ ମଧ୍ୟ କୁହାଯାଏ। ହାସ୍ୟ ବ୍ୟଙ୍ଗ ବିଦ୍ରୁପ ମାଧ୍ୟମରେ ଏହି କବିତାକୁ ହିଁ ରଚନା କରାଯାଇଥାଏ। ଏହାର ମୂଳ ଲକ୍ଷ୍ୟ ହେଉଛି ସମାଜ ସଂସ୍କାର କରିବା ଏବଂ ସମାଜକୁ ସୁଧାର କରିବା, ଏଥିରେ ସନ୍ଦେହ ନାହିଁ। ଓଡ଼ିଆ ସାହିତ୍ୟରେ ଲାଳିକା ରଚନା ବା ପ୍ୟାରୋଡି ସଙ୍ଗ ରଚନା କ୍ଷେତ୍ରରେ ଯେଉଁମାନେ ଦୃଷ୍ଟିଗୋଚର ହୁଅନ୍ତି ତାଙ୍କ ସେମାନଙ୍କ ମଧ୍ୟରୁ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଲାଳିକା ରଚନାର ଯେଉଁ ବିଶେଷ କବିମାନେ ପରିଲକ୍ଷିତ ହୁଅନ୍ତି ସେମାନଙ୍କ ମଧ୍ୟରେ ବ୍ୟାସକବି ଫକୀରମୋହନ ସେନାପତି, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଏବଂ ତାଙ୍କର ସୁଯୋଗ୍ୟ ସନ୍ତାନ ନିତ୍ୟାନନ୍ଦ ମହାପାତ୍ର ଏବଂ ବ୍ୟଙ୍ଗକବି ଫତୁରାନନ୍ଦ ଏବଂ ଆଜିର ଯେଉଁ ହାସ୍ୟରସର ସମ୍ରାଟ ଆମେ ଯାହାକୁ କହୁଛୁ କବି ଜ୍ଞାନହୋତା ଡକ୍ଟର କୁଳାଙ୍ଗାର, ଏହିଭଳି ଭାବରେ ଅନେକ ଯଶସ୍ୱୀ ଆଶୁକବି ମଧ୍ୟ ଏବେ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କଲେଣି। ବ୍ୟାସକବି ଫକୀରମୋହନ ସେନାପତିଙ୍କର ସାହିତ୍ୟର ପ୍ରତି ଛତ୍ରଛତ୍ରେ ପ୍ରତିଫଳିତ ହୋଇଛି ଏହିପରି ଲାଳିକା ବା ପ୍ୟାରୋଡି ସଙ୍ଗ ଆମେ ଯାହାକୁ କହୁଛୁ, ସମାଜକୁ ବ୍ୟଙ୍ଗ ବିଦ୍ରୁପ ଏବଂ ହାସ୍ୟରସାତ୍ମକ ଢଙ୍ଗରେ ସେ ନିଶ୍ଚିତ ଭାବରେ ସଚେତନ କରିବା ପାଇଁ ଏବଂ ମାର୍ଜିତ କରିବା ପାଇଁ ସଂସ୍କାର କରିବା ପାଇଁ ଯେଉଁ ଉଦ୍ୟମ ଜାରି ରଖିଥିଲେ, ବିଶେଷ କରି ତାଙ୍କର ଯେଉଁ ପ୍ରସିଦ୍ଧ ଉପନ୍ୟାସ ଛମାଣ ଆଠଗୁଣ୍ଠ, ଏହି ଛମାଣ ଆଠଗୁଣ୍ଠର ଯେଉଁ ଚରିତ୍ର ରାମଚନ୍ଦ୍ର ମଙ୍ଗରାଜ ଏବଂ ଚମ୍ପା, ଏହି ଚରିତ୍ରକୁ ସିଏ ଜନସମ୍ମୁଖରେ ବଖାଣିବାକୁ ଯାଇ କିଭଳି ଭାବରେ ପ୍ୟାରୋଡି ବା ଲାଳିକାର ସାହାଯ୍ୟ ନେଇଥିଲେ ଏବଂ ଏଥିରେ ଯେଉଁ କୁହାଯାଉଛି କାଳିଦାସଙ୍କର ଏକ ସଂସ୍କୃତ ସରସ୍ୱତୀ ବନ୍ଦନାକୁ ଅନୁକରଣ କରି ବା ଅନୁକରଣ କରି ସେ ଏହାକୁ ରଚନା କରିଛନ୍ତି। ଦେଖିବାକୁ ଗଲେ ମୂଳତଃ କାଳିଦାସ କିଭଳି ଭାବରେ ସରସ୍ୱତୀଙ୍କୁ ବନ୍ଦନା କରିଥିଲେ ଏହି ମର୍ମରେ କଜ୍ଜ୍ୱଳ ପୂରିତ ଲୋଚନ ଭାଲେ ସ୍ତନଯୁଗ ଶୋଭିତ ମୁକୁତାହାରେ ବୀଣା ପୁସ୍ତକ ରଞ୍ଜିତ ହସ୍ତେ ଭଗବତୀ ଭାରତୀ ଦେବୀ ନମସ୍ତେ। ଏହି ମର୍ମରେ ସେ ଚମ୍ପାର ଚରିତ୍ର ଚିତ୍ରଣ କରିବାକୁ ଯାଇ ଛମାଣ ଆଠଗୁଣ୍ଠର ଯେଉଁ ଖଳନାୟିକା, ଏହି ଚମ୍ପାର ଚରିତ୍ରକୁ ଚିତ୍ରଣ କରିବା ପାଇଁ ଯାଇ ସେ କିଭଳି ଭାବରେ ସମନ୍ତ ସରସ୍ୱତୀଙ୍କର ସମତୁଲତା ଅବଲମ୍ବନ କରି ବ୍ୟଙ୍ଗ ଛଳରେ ହାସ୍ୟ ଛଳରେ ବିଦ୍ରୁପ ଛଳରେ ଏହି ପ୍ୟାରୋଡି ସଙ୍ଗ ବା ଲାଳିକାକୁ କିଭଳି ବର୍ଣ୍ଣନା କରିଛନ୍ତି ଆସନ୍ତୁ ଦେଖିବା। କଜ୍ଜ୍ୱଳ ପୂରିତ ଲୋଚନ ଭାଲେ ଗୁଣ୍ଡି ମିଶାଖିଲ ଗୁଞ୍ଜିତ ଗାଲେ ଦୁମୁଦୁମୁ ଗୁମୁଗୁମୁ ଚଳନମ ତସ୍ୟା ଚଳତିବା ଧାବତି ବିଷମ ସମସ୍ୟା କଙ୍କଣ ଚୁଡ଼ି ହସ୍ତେ ବିରାଜେ ଝମଝମ ଝମଝମ ଝୁଣ୍ଟି ଆବାଜେ ଯା ସଦା ଗଚ୍ଛତି ଗୋହିରି ଦାଣ୍ଡେ ହସ୍ତ ହଲାଇ ଚାଣ୍ଡେ ଚାଣ୍ଡେ। ଏହିଭଳି ଭାବରେ ଛମାଣ ଆଠଗୁଣ୍ଠରେ ସେ କିଭଳି ଭାବରେ ସରସ୍ୱତୀ ବନ୍ଦନାକୁ ବିକୃତ କରି ଅନୁକରଣ କରି ଚମ୍ପାର ଚରିତ୍ରକୁ ଚିତ୍ରଣ କରିଛନ୍ତି, ଏଇଥିପାଇଁ ଛମାଣ ଆଠଗୁଣ୍ଠୁ ବେଶ୍ ଲୋକପ୍ରିୟତା ଅର୍ଜନ କରିଛି ଓଡ଼ିଆ ସାହିତ୍ୟରେ। ଓଡ଼ିଆ ଉପନ୍ୟାସ ସାହିତ୍ୟରେ ଛମାଣ ଆଠଗୁଣ୍ଠୁ ନିଶ୍ଚିତ ଭାବରେ ଏକ ଅଦ୍ୱିତୀୟ ଦୀପସ୍ତମ୍ଭ। ଏହି କାରଣରୁ ଏହି ନାୟିକାର ଚରିତ୍ରକୁ ଚିତ୍ରଣ କରି ସେ କିଭଳି ଭାବରେ ବିକୃତ ଭାବରେ ଏବଂ ବ୍ୟଙ୍ଗ ଭାବରେ ଚମ୍ପାର ଚରିତ୍ରକୁ ଚିତ୍ରଣ କରି ଏବଂ ତାକୁ ସରସ୍ୱତୀ ବନ୍ଦନାର ଛଳରେ କିଭଳି ସଂସ୍କୃତର ବେକଳାଙ୍ଗ ଅନୁକରଣ କରିଛନ୍ତି, ଏହା ବେଶ୍ ପ୍ରଣିଧାନ ଯୋଗ୍ୟ। ମନ୍ତ୍ର ସାହିତ୍ୟର ସ୍ରଷ୍ଟା ଷୋଡ଼ଶ ଶତାବ୍ଦୀର ମହାନ ସନ୍ଥ ସାହିତ୍ୟିକ ଶ୍ରୀମନ୍ ଜଗନ୍ନାଥ ଦାସ ଗୋସ୍ୱାମୀଙ୍କର ଭାଗବତକୁ ଅନୁକରଣ କରି କିଭଳି ଭାବରେ ସେ ବ୍ୟଙ୍ଗାତ୍ମକ ଛଳରେ ଆଜିର ବ୍ରାହ୍ମଣ ସମାଜକୁ ବ୍ୟଙ୍ଗ ବିଦ୍ରୁପ ଛଳରେ ସଂସ୍କାର ହେବା ପାଇଁ କହିଛନ୍ତି, ତାହା ମଧ୍ୟ ବେଶ୍ ପ୍ରଣିଧାନ ଯୋଗ୍ୟ। ଯେଭଳି କୁହାଯାଉଥିଲା ନବାକ୍ଷରୀ ଛନ୍ଦରେ ଜଗନ୍ନାଥ ଦାସଙ୍କର ଭାଗବତ ଓଡ଼ିଶାରେ ଅତ୍ୟନ୍ତ ଲୋକପ୍ରିୟ, ଏହି ଛଳରେ ନବାକ୍ଷରୀ ଛନ୍ଦରେ ଠିକ୍ ଅବିକଳ ଢଙ୍ଗରେ ଫକୀରମୋହନ ସେନାପତି କିଭଳି ଭାବରେ ବ୍ରାହ୍ମଣ ସମାଜକୁ ଏଠି ଚେତାବନୀ ଦେଇଛନ୍ତି ଏବଂ ବ୍ୟଙ୍ଗ ଏବଂ ବିଦ୍ରୁପ ଛଳରେ ସେମାନଙ୍କ ଉଦ୍ଦେଶ୍ୟରେ ଯାହା ତାଙ୍କର ବକ୍ତବ୍ୟ ରଖିଛନ୍ତି ତାହା ବେଶ୍ ହାସ୍ୟ ରୋଳ ସୃଷ୍ଟି କରେ। ଶୁଣ ପରୀକ୍ଷ ନରନାଥ ତାମ୍ପଡ଼ା ଶୁଖୁଆ ପଖାଳା ଭାତ ଶ୍ରୀ ଅକ୍ଷର ବିବର୍ଜିତ ଚିତା ପଇତା ଦି ଶୋଭିତ ବିଲ ବାଛିବାକୁ ଆଗ ଦହି ଚୂଡ଼ାକୁ ବାଘ ପୂଜା ଗାୟତ୍ରୀହୀନ ବିଲରୁ ଚିପନ୍ତି ମୀନ ପୋଥିରୁ ନଫିଟେ ଡୋରି ଯଜମାନ ଚାଉଳ ଚୋରି ସଭାରେ ନଫିଟେ ପାଟି ନାମଟି ସୁନ୍ଦର ତ୍ରିପାଠୀ। ଏହିଭଳି ଭାବରେ ସେ ଜଗନ୍ନାଥ ଦାସଙ୍କର ଭାଗବତକୁ ଅନୁକରଣ କରି ଏବଂ ଅନୁକରଣ କରି କିଭଳି ଭାବରେ ବ୍ରାହ୍ମଣ ସମାଜର କଥା କହିଛନ୍ତି ବ୍ୟଙ୍ଗ ଛଳରେ ବିଦ୍ରୁପ ଛଳରେ, ତାହା ବେଶ୍ ହାସ୍ୟ ଉଦ୍ଦୀପନା ସୃଷ୍ଟି କରେ। ତାଙ୍କ ଉତ୍କଳ ଭ୍ରମଣ ଏକ ନିଶ୍ଚିତ ଭାବରେ ଯୁଗୋପଯୋଗୀ କବିତା ଏବଂ ଏହି ଉତ୍କଳ ଭ୍ରମଣ କବିତା ଗ୍ରନ୍ଥରେ ସେ କିଭଳି ଭାବରେ
ତାଙ୍କ ଦେବୀ ବନ୍ଦନା କରିଛନ୍ତି। କାରଣ କାବ୍ୟ ଆରମ୍ଭରେ, ଓଡ଼ିଆ କାବ୍ୟ ସାହିତ୍ୟରେ କାବ୍ୟ ଆରମ୍ଭରେ ଯେକୌଣସି କବି ନିଶ୍ଚିତ ଭାବରେ ମଙ୍ଗଳାଚରଣ ଗାନ କରିଥାନ୍ତି। ଏହିଭଳି ଭାବରେ ଶାରଳାଦେବୀଙ୍କୁ ମଙ୍ଗଳାଚରଣ ମାଧ୍ୟମରେ ଗାନ କରିବା, ଶାରଳାଦେବୀଙ୍କୁ ମଙ୍ଗଳାଚରଣ ମାଧ୍ୟମରେ ସ୍ତୁତି କରିବା, ଏବଂ ଏହି ମଙ୍ଗଳାଚରଣରେ କିଭଳି ଭାବରେ ଶାରଳାଦେବୀଙ୍କୁ ସ୍ତୁତି କରାଯାଇଛି, ଏଥିରେ ବ୍ୟଙ୍ଗ ବିଦ୍ରୁପ ଏବଂ କିଭଳି ଭାବରେ ଲାଳିକା ଶବ୍ଦ ପ୍ରୟୋଗ କରାଯାଇଛି, ଆସନ୍ତୁ ଦେଖିବା। ବନ୍ଦୋଇ ଶାରଳ ମାଗ ଝଙ୍କଡ଼ ବାସିନୀ, ବୁଦ୍ଧି ପ୍ରଦାୟିନୀ ମାଗୋ ଅକଲ ଦାୟିନୀ, ତୁମର ଅଭ୍ୟାସ କବି କଣ୍ଠେ ବସିବାର, ମୋ ପରେ ସେପରି କର ନାହିଁ ଅବିଚାର। କଣ୍ଠରେ ବସିଲେ ହୋଇ ଯିବି ଯେ ହାଉଡ଼ା, କିପରି ଲେଖିବି ଆଉ ଗ୍ରନ୍ଥ ଦୁଇ ପୁଡ଼ା। ବାସ୍ତବିକ ବ୍ୟାସକବି ଫକୀରମୋହନ ଓଡ଼ିଆ କଥା ସାହିତ୍ୟର ଯଶସ୍ୱୀ ରୂପକାର, ଓଡ଼ିଆ କବିତା କ୍ଷେତ୍ରରେ ମଧ୍ୟ ତାଙ୍କର ଅସାମାନ୍ୟ ପ୍ରତିଭା ଏହା ପ୍ରମାଣିତ ହୋଇସାରିଛି। ଓଡ଼ିଆ ସାହିତ୍ୟରେ ଲାଳିକା ରଚନାରେ ସିଦ୍ଧହସ୍ତ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯାହାଙ୍କ ରଚନା ସୁନ୍ଦର ସରଳ ଶବ୍ଦାବଳୀ ଏବଂ ଓଡ଼ିଆ ଜନପ୍ରାଣକୁ ବିମୋହିତ କରିଥାଏ, ସେଇଥିପାଇଁ ତ ସେ ଓଡ଼ିଆ ସାହିତ୍ୟରେ କାନ୍ତ କବି। କିନ୍ତୁ ତାଙ୍କ ସାହିତ୍ୟରେ ମଧ୍ୟ ଲାଳିକା ଭଳି ଅପର୍ଯ୍ୟାପ୍ତ କବିତା ଆମ ଦୃଷ୍ଟିଗୋଚର ହୋଇଥାଏ। ଏଭଳି ଭାବରେ କବି ସୂର୍ଯ୍ୟ ବଳଦେବ ରଥଙ୍କର ଚମ୍ପୁ ସାହିତ୍ୟକୁ, ଯେଉଁ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଏହି ସାହିତ୍ୟକୁ ମଧ୍ୟ ବିକୃତ କରି ହନୁକରଣ ଦିଗରେ ସେ କିଭଳି ଭାବରେ ଆଜିର ନବ୍ୟ ଶିକ୍ଷିତ ଯୁବକ ଯୁବତୀମାନଙ୍କର ଯେଉଁ ଅସହାୟ ପ୍ରେମକୁ ସେ କିଭଳି ଭାବରେ ତାଙ୍କ ସାହିତ୍ୟରେ ଉପହାସ କରିଛନ୍ତି, ତାହା ମଧ୍ୟ ଏଠାରେ ବେଶ୍ ଆଲୋଚନାଯୋଗ୍ୟ। ଏବଂ ଏହି ଯେଉଁ ଚ ଅନୁପ୍ରସୀୟ ଛାନ୍ଦ ସେ କବି ସୂର୍ଯ୍ୟ ବଳଦେବ ରଥଙ୍କର, ତାହା ମଧ୍ୟ ଏଠାରେ ଗାୟନ କରାଯାଇପାରେ। ଏବଂ ଏହି ଛଳରେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ମଧ୍ୟ ଚ ଅନୁପ୍ରାସରେ କିଭଳି ଭାବରେ ଚମ୍ପୁ ମାଧ୍ୟମରେ ସେ ଆଜିର ଶିକ୍ଷିତ ଯୁବକ ଯୁବତୀମାନଙ୍କର ଯେଉଁ ବିକୃତ ପ୍ରେମକୁ ଏଠି ଉପସ୍ଥାପନ କରିଛନ୍ତି, ତାହା ବେଶ୍ ହାସ୍ୟ ଉଦ୍ଦୀପନା ସୃଷ୍ଟି କରେ। ଆସନ୍ତୁ ଦେଖିବା ତାଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କିଭଳି ଭାବରେ କୁହାଯାଇଥିଲା ଚ ଅନୁପ୍ରାସରେ। ଚାହିଁ ଚାହିଁ ତୋ ସରଣୀ କକୁଭକୁରେ ତରୁଣୀ, କବି ସୂର୍ଯ୍ୟଙ୍କର ଏହି ପ୍ରସିଦ୍ଧ ରଚନାକୁ ବ୍ୟଙ୍ଗାତ୍ମକ ଛଳରେ, ବିଦ୍ରୁପାତ୍ମକ ଛଳରେ ଏବଂ ପ୍ୟାରଳୀ ସଂଘ ଭାବରେ ସେ କିଭଳି ନେଇଛନ୍ତି, ଏବଂ ଏହି ଯୁଗର ଶିକ୍ଷିତ ଯୁବକ ଯୁବତୀମାନେ ଯେଉଁମାନେ ତାଙ୍କ ପ୍ରେମକୁ କିଭଳି ଭାବରେ ବିକଳାଙ୍ଗ ସ୍ତରରେ ସେ ତାଙ୍କୁ ସୃଷ୍ଟି କରାଯାଇଛି, ଏବଂ ତାହା ମଧ୍ୟ ଆଜି ଏଠି ଆଲୋଚନାଯୋଗ୍ୟ। ସେ କହିଛନ୍ତି ଚାହିଁ ଚାହିଁ ତୋ ସରଣୀ କକୁଭରେ ତରୁଣୀ, ଚଣା ଚୋବାଉଥିଲି ମୁଁ ବସି, ଚରଣେ ଚପଲ ଚୁଟି ଛଟ କରେ ଆଣ୍ଟି, ଛଟ କରେ ଦେଲୁ ଚାହିଁ ହସିରେ ଚିଲ ଆଖି, ଚୁଙ୍ଗୁଡ଼ି ଶୁଖୁଆ ରତୋରାଣୀ, ଚୁପୁଡ଼ି ପିଆଜ ଜିରା ପାଣି, ଚଉଲାଏ ଚହ୍ଲା ଦେଇ ଚିମୁଟେ ଲୁଣ ପକାଇ, ଚଖାଇଲୁ ପଖାଳ ତୋରାଣୀରେ ଚିଲ ଆଖି। ଏହିଭଳି ଭାବରେ କବି ସୂର୍ଯ୍ୟ ବଳଦେବ ରଥଙ୍କର ଚ ଅନୁପ୍ରାସୀୟ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁକୁ ବିକୃତ କରି ସୁନ୍ଦର ଲାଳିକା ସୃଷ୍ଟି କରିଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଏବେ ଆଲୋଚନାର ବିଷୟ ମୋ ଫୁଟା ଡଙ୍ଗାର କାହାଣୀର କବି ଫତୁରାନନ୍ଦ, ଯଥାର୍ଥରେ ଯଶସ୍ୱୀ ଓଡ଼ିଶାର ବିଶିଷ୍ଟ ବ୍ୟଙ୍ଗ କବି ଫତୁରାନନ୍ଦଙ୍କ ସାହିତ୍ୟ ମଧ୍ୟ ଏହିଭଳି ବ୍ୟଙ୍ଗ ରଚନାରେ କୌଣସି ଦିଗରେ ପଛରେ ପଡ଼ି ନାହିଁ। ତାଙ୍କ ରଚିତ ଅନେକ ବ୍ୟଙ୍ଗ କବିତା ଆମ ଓଡ଼ିଆ ସାହିତ୍ୟକୁ ପରିପୁଷ୍ଟ କରିଛି। ଏହିଭଳି ଭାବରେ କବି ଗଙ୍ଗାଧର ମେହେରଙ୍କର ଏକ ବର୍ଣ୍ଣନାଶୀଳ ତପସ୍ୱିନୀ କାବ୍ୟର ମଙ୍ଗଳ ଅଇଲା ଉଷାକୁ ସେ କିଭଳି ଭାବରେ ବିକୃତ ଭାବରେ ବର୍ଣ୍ଣନା କରିଛନ୍ତି, ଅନୁକରଣ କରିଛନ୍ତି, ଏବଂ ତରୁଣୀ ଗାଧୋଇ ଯିବା ସମୟର ଦୃଶ୍ୟକୁ ସେ ଉପସ୍ଥାପନ କରିଛନ୍ତି, ସୀତାଦେବୀଙ୍କର ଆଶ୍ରମରେ କିଭଳି ଭାବରେ ଅବସ୍ଥାନ କରାଯାଇଛି, ଏବଂ ମାନବୀୟ ଲୀଳାରେ ପ୍ରକଟିତ ହୋଇଥିବା ଏହି ଆଶ୍ରମର ଶୋଭାରାଶିକୁ କିଭଳି ଭାବରେ ଉଷାଦେବୀ ଆସି ସୀତାଦେବୀଙ୍କୁ ଡାକୁଛନ୍ତି, କିନ୍ତୁ ତାର ବିକୃତ ଅନୁକରଣରେ ସେ କିଭଳି ଭାବରେ ଆଧୁନିକ ଯୁଗରେ ଏହି ସାହିତ୍ୟକୁ ରୂପାୟିତ କରିଛନ୍ତି ବ୍ୟଙ୍ଗ ମାଧ୍ୟମରେ, ଛଳକ୍ତି ମାଧ୍ୟମରେ ଏବଂ ଉପହାସ ମାଧ୍ୟମରେ, ଲାଳିକା ଏବଂ ପ୍ୟାରୋଡ଼ି ଯାହାକୁ ଆମେ କହୁଛେ। ଆସନ୍ତୁ ଦେଖିବା ସେ ରଚନା। କବି ଗଙ୍ଗାଧରଙ୍କର ମୂଳ ରଚନା ଚକ୍ଷୁବୃତ୍ତରେ ଏହିପରି ଥିଲା। ମଙ୍ଗଳେ ଅଇଲାଉଷା ବିକଚରା ଜୀବ ଦୃଷା, ଜାନକୀ ଦର୍ଶନ ତୃଷା ହୃଦୟ ବହି।
কর পল্লবে নিহার মুক্তাধরি উপহার সতীঙ্ক বাসবাহার প্রাঙ্গণে রহি কল কণ্ঠ কণ্ঠে কহিলা দর্শন দিয় সতী রাতি পাহিলা। এই সুন্দর তপস্বিনী কাব্যর চুকি ছন্দর গীতকু সে অনুকরণ করা যাই তাঙ্ক সাহিত্যের এইভাবে ভাবে লালিকা মাধ্যমে রূপায়িত করেছেন কবি ফতুরানন্দ। মঙ্গলে অইলা উষা বিকচরা জীব দৃষা সরসি স্নাহান তৃষা হৃদয়ে বহি কামিনী হুয়ে বাহার মন্থর গতি তাহার জল কুম্ভ ধরি কর অলসে চাহি কল কণ্ঠ কণ্ঠে কহিলা অবগাহন করিবি রাতি পাহিলা। আধুনিক যুগর ব্যঙ্গ সাহিত্যকার ব্যঙ্গ কবিতার সিদ্ধহস্ত ওড়িশার বেশ প্রচারিত কবি জ্ঞানহোতা এবং এহঙ্কর বক্রজ্ঞান এক সাহিত্য পুস্তকরে মধ্যে কিভাবে ভাবে কবি কিভাবে ভাবে পল্লীকবি নন্দকিশোর বড়ঙ্কর সাহিত্যকে অনুকরণ করে এই প্রসিদ্ধ রচনাকে অনুকরণ করে অনুকরণ করে কিভাবে ভাবে বিকৃত অর্থে এখন প্রয়োগ করে যথার্থরে সে সাহিত্যের যশস্বী হয়েছেন কবি জ্ঞানহোতা। আসুন প্রথম করে আমি পল্লীকবি সাহিত্যকে আগ আলোচনা করা। বায়া চড়ি রে বায়া চড়ি তু কৃষ্ণ দুয়ার খুয়া কৃষ্ণ সঙ্গতরে খিলি বুলি করি দুধ পি দেই যা। এহাকু অনুকরণ করি জ্ঞানহোতা কিভাবে ভাবে তাঁর সাহিত্যের বিকৃত এবং এহাকু কদার্থ করে সুন্দর ভাবে সে লালিকাকু প্রকাশ করেছেন। আসুন দেখিবা। বাই চড়াই রে বাই চড়াই তোমা যাইছি পাঠ পড়াই সাঙ্গরে নেইছি উলু তো পাই বুণিব হাফ সুটর মো পাই বুণিব ফুল। আহুরি মধ্যে ওড়িয়া সাহিত্যের ডক্টর কুলাঙ্গার মধ্যে রাশি রাশি এই লালিকা বক্রোক্তি ব্যঙ্গ এবং উপহাসিত কবিতা রচনা করে যশস্বী হয়েছেন। ডক্টর কুলাঙ্গারঙ্কর ভোট রাজনীতি উপরে মধ্যে এক কবিতা সুন্দর এবং মার্মিক এহাকু আলোচনা কলে এইপরি কুহাযাই পারিব। এবং সাম্প্রতিক রাজনীতি কিভাবে ভাবে কলুষিত হয়ে সারিছি এহাকু লক্ষ্য করে ব্যঙ্গ কবি ডক্টর কুলাঙ্গার প্রাচীন যুগর মার্কণ্ড দাসঙ্কর কেশব কোইলি অনুকরণে কেমিতি সে লালিকা রচনা করেছেন কোইলিকে সম্বোধন করে আমি দেখিপারুছে। প্রাচীন সাহিত্যের এই যে মার্কণ্ড দাসঙ্কর কেশব কোইলি রচনা অত্যন্ত শ্রুতিপূর্ণ এবং মাধুর্যপূর্ণ। এহা এক প্রসিদ্ধ রচনা ওড়িয়া সাহিত্যের। এই প্রসিদ্ধ রচনাকে অনুকরণ করে সে মধ্যে এহাকু লালিকা ছন্দরে কিভাবে ভাবে গায়ন করছেন আমি প্রথমে মার্কণ্ড দাসঙ্কর কেশব কোইলিকে আগ আলোচনা করিবা। কোইলি লোকে সব যে মথুরা কু গলা কাহা বলে গলা পুত্র বাহুড়ি নইলা লো কোইলি কোইলি লো গলা পুত্র বাহুড়ি নইলা গহন তো বৃন্দাবন শোভান পাইলা লো কইলি। এই অনুকরণে সে মধ্য কিভাবে জন স্ত্রী লোক তাঙ্কর স্বামীঙ্কর প্রতি কটাক্ষ করে বিদ্রুপ করে ব্যঙ্গ করে রাজনীতি ক্ষেত্রকে ওহ্লাইথিবা তাঙ্কর স্বামীঙ্কু বিদ্রুপ করে কহুছন্তি ডক্টর কুলাঙ্গার সুন্দর ভাবে এই সাহিত্যকু মধ্য অনুকরণ করে লিখিছন্তি। কইলি লো কান্ত মোর রাজনীতি কলা কৌ ভরসারে লোক ভোট যে দেলালো কইলি। ওড়িয়া সাহিত্যরে এই লালিকা সাহিত্যের ভবিষ্যৎ নিশ্চিত ভাবে উজ্জ্বলময় এথিরে সন্দেহ নাই। পরবর্তী পর্যায়ে আমি আহুরি বিশদ ভাবে এহাকু আলোচনা করিবা। ধন্যবাদ।